ପିଲାମାନେ ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ ବର୍ଣ୍ଣମାଳା। ଆରମ୍ଭ କରିବା। ଓ ଆ ଏ ଦୀର୍ଘ ଇ ହ୍ରସ୍ୱ ଉ ଦୀର୍ଘ ଉ ରୁ ଏ ଐ ୱ ଔ କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ ଡ ଧ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ୱ ସ ସ ସ ହ କ୍ଷ ୟ ଲ। ଚାଲ ପିଲାମାନେ ଆମେ ପୁଣି ଥରେ କହିବା। ଆଉ ଥରେ ଆରମ୍ଭରୁ ପୁଣି ଥରେ କହିବା। ପିଲାମାନେ ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ ବର୍ଣ୍ଣମାଳା। ଆରମ୍ଭ କରିବା। ଓ ଆ ଏ ଦୀର୍ଘ ଇ ହ୍ରସ୍ୱ ଉ ଦୀର୍ଘ ଉ ରୁ ଏ ଐ ୱ ଔ କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ ଡ ଧ ଣ ତ ଥ ଦ ଧ ন
फ ब भ म ज र अळ व स स स ह ख्य य ल